नमस्कार ओडिशा प्राइम बुलेटिन को स्वागत करुच्ची मुझे ये देखा संपूर्ण खबर। शिक्षक आदेश मानी प्राण हर छात्र एभली एक अभावन घटना घटी देखा मिली नुआपड़ा जिला धर्मबंधा थाना अंतर्गत खलना ग्राम से। यह ग्रामर तुलसीराम पांडे बड़ पु चैतन पांडे को साप कामुड़े मृत्यु घटी। तेरे गाँव में या खलना प्राथमिक विद्यालय तृतीय श्रेणी में पाठ पढ़ुते चैतन्य चैतन विद्यालय को जवाबले निज घर किसी काकुड़ी निज सांगसाथी मानी नहीं विद्यालय शिक्षक मैंने खाई खाई सारे डाक्टर हरिचंदन नामक जन शिक्षक चैतन्य को बगीचारू कि काकुड़ी आने आदेश देते शिक्षक आदेश पालन कर चैतन्य और तांको चारिज सांग को नहीं बगीचा को काकुड़ी तोलवाक जाते काकुड़ी तोलवा समय एक विषधर सर्प चैतन्य गोड़ में आघात करता कौन सी मत एक खबर पाई विद्यालय शिक्षक मैंने चैतन्य को नुआपड़ा जिला मुख्य चिकित्सा को नहीं डाक्टर से चैतन्य को मृत्यु घोषणा करते तेज एने धर्मबंधा पुलिस एक अपमृत्यु मामला रुजु करता बेले शिक्षा विभाग तरफ बीओ निर्देश में एबीओ और सीआरसीसी विद्यालय में पहुंची तदंत आरंभ कर घटना को नहीं ग्रामवासियों मध्य उत्तेजना प्रकाश पाई। मृत चैतन्य पर लोकों क्षतिपूरण और दोषी विरुद्ध में यथाशीघ्र दृढ़ कार्यानुष्ठान ग्रहण कर दावी जन ग्रामवासी मुझे जिते बिल स्कूल बस्ती आड़ के गली आज्ञा जे चेयरमैन घर के जाइली चेयरमैन घर के जाइली बेलो काम लग जा चेयरमैन आज्ञा कहले जे रविवार दिन बेलोर कैंप अच्छे तुम गाँव भाई बहनी के कहीदेव रविवार दिन आसबे बेलो काम मुझे बसमी हेने बेलो काम करी कहली आज्ञा सर सकाले खीरा आनी आज्ञा सकाले आम खीरा के पालू आज्ञा तापर मुई तो आज्ञा एक बजे स्कूल को बाहरी गली आज्ञा बस्ती आड़के मिज बेले आज्ञा सकाले मुई मगे थी एक बजे नहीं कहबार आज्ञा जब बोलिक मुई नहीं कहबार खीरा टूरी खीरा आउ तुले आउ मैं आउ गोलू भैंस मुड़ी के आज्ञा एटा घटना से काली आमर से पुत्र पुर से पढ़े जाइला से एक बजा आड़ खाना छुट्टी है आज्ञा तापर से खीरा तोलवा लगी से भैंस मुंडर आज्ञा से पठाई दे साप कामुड़ दे से डेट हो गला एटा तो एक्शन हेबार कथा आज्ञा कि आउ कहार जगार एंता नहीं हेबार कथा आमर एरिया कि आम भारत कि आम ओडिशा रे भी नहीं कथा ये मास्टर मान को टे ताड़न भी दिया जाऊ या सस्पेंड करा जाऊ सेफ्टी सिक्यूरीटी उपरे आमे बहुत गुरुत्व दौ आउ तार गोटे एडवाइजरी कमिटी प्रत्येक विद्यालय गठन करने आम कह आई घटनार जदि शिक्षक मध्यम जदि ताहले से निश्चित भाव दोषी सब्यस्त त्रुटि विच्युत विजु बाहिनी तरफ हिरम ओडिशा कार्यक्रम आज नुआपड़ा जिला सदर महकुमा शुभारंभ हो कार्यक्रम में नुआपड़ा ब्लक प्रत्येक पंचायत मानक सहस्र संख्यार युवक और युवती मैंने आसी एक कार्यक्रम में योगदान करते कार्यक्रम में जिलापा डॉक्टर कोमा टुडु अतिरिक्त जिलापा प्रकल्प निर्देशक अधिकारी गोष्ठी उन्नयन अधिकारी प्रमुख उपस्थित रही थे। अवसर में जिलापा डॉक्टर कोमा टुडु दीप प्रज्वलन करने सहित पिता गाँव कार्यक्रम शुभारंभ करते युवपीढ़ी भितर छुपी रही प्रतिभा को परिप्रकाश करने विजु बाहिनी मुहिरम ओडिशा कार्यक्रम की स्वागत योग्य कार्यक्रम मध्यम निज भितर लुकायित या प्रतिभा को परिप्रकाश करने युवक युवती मान यह सुवर्ण सुजोग जिलापा अभिभाषण रखते नुआपड़ पांच जन को मुहिर कार्यक्रम हिरो भाव चयन करजु युव बाहन तरफ फुलतला और सिल जिलापा सम्मानित करते अवसर में जिलापा कार्यालय एक रथ बाहरी मिनि स्टाडियम अभिमुखे जाता बेले जिला क्रीड़ा अधिकारी और श्री पट्टनायक नेतृत्व में सहस्र युवक एक विजु बाहन रथ सहित पदयात्रा बाहरी है मिनि स्टाडियम कार्यक्रम अनुषित होता आज आमर एटी मो हिरो प्रोग्राम लॉन्च होती आमर गोटे रैली आसी जोटा स्टेट को कवर करुँचुआपड़ा आम पहुँचिक विभिन्न आक्टिविटीज करेसिकली आम पांचटा यूथ जो मैंने एक्सेप्शनल
ଆକ୍ଟିଭିଟିଜ୍ କରିଛନ୍ତି ବିଭିନ୍ନ ଫିଲ୍ଡରେ, ତାଙ୍କୁ ଆଜି ଆମେ ଏଠି ତାଙ୍କୁ ଫେଲିସିଟେଟ୍ କରିଛୁ। ମେନ୍ ଉଦ୍ଦେଶ୍ୟ ରହୁଛି କି ତାଙ୍କର ଯେତେ ପ୍ରତିଭା ରହୁଛି ତାକୁ ହିଁ ତାକୁ ଆମେ ପ୍ରମୋଟ୍ କରିବା, ଯେମିତିକି ସ୍ପୋର୍ଟସ୍ ଥାଉ, ଏନି ଅଦର ଆକ୍ଟିଭିଟି ଥାଉ, ତା ସହିତ ଆମେ ୟୁଥ୍କୁ କେମିତି ତାଙ୍କର ଏନର୍ଜିକୁ କେମିତି ଚ୍ୟାନେଲାଇଜ୍ କରିକି ସୋସିଆଲ୍ ଡେଭଲପମେଣ୍ଟରେ ବି ଇନକ୍ଲୁଡ୍ କରିବା, ସେଇଟା ହେଉଛି ଆମ ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ଆକ୍ଚୁଆଲି ମୁଁ ହିରୋ କ୍ୟାମ୍ପେନିଂ ପାଇଁ ଆସିଛନ୍ତି ଟିମ୍। ଆମର ପାଞ୍ଚଟା ମୁଁ ହିରୋ ଅଲରେଡ଼ି ଆମେ ସିଲେକ୍ସନ୍ କରିଦେଇଥିଲୁ, ସେଇଟା ତାଙ୍କୁ ଆଜି ଫେଲିସିଏସନ୍ କରାହେଲା। ଆଉ ଯେଉଁ ମୁଁ ହିରୋ କ୍ୟାମ୍ପେନିଂ ଆସିଛନ୍ତି ଅଲ ଆମର ସବୁ ବ୍ଲକ୍ କଭର୍ କରିବେ, କଭର୍ କଲେ ଆଉ ପାଞ୍ଚଟି ଆମର ମୁଁ ହିରୋ ଯେଉଁମାନେ ଆମର ଭଲ ମାନେ ଫିଲ୍ଡରେ ସବୁ ଫିଲ୍ଡରେ ଇଏ କରିଛନ୍ତି, ସେମାନଙ୍କୁ ଆଉ ବାଛିକିରି ପୁଣି ଅନଲାଇନ୍ ଆପ୍ଲାଏ କରେ, ସେମାନେ ଚିଫ୍ ମିନିଷ୍ଟର ପୁଣି ଇଏରେ ଓଡ଼ିଶାରେ ସେମାନଙ୍କୁ ଫେଲିସିଏସନ୍। ଦୀର୍ଘ ଦିନ ଧରି ବଲାଙ୍ଗୀର ସମେତ କଳାହାଣ୍ଡି, ନୂଆପଡ଼ା, ବରଗଡ଼ ଅଞ୍ଚଳରେ ଲୁଟ୍ପାଟ କରିଥିବା 6 ଜଣ ଲୁଟେରାକୁ ବଲାଙ୍ଗୀର ପୁଲିସ୍ ଗିରଫ କରିଛି। ଗତ ମାର୍ଚ୍ଚ ମାସରେ ସଦଇପାଲି ରାସ୍ତାରେ ଘଟିଥିବା ଏକ ଲୁଟ୍ ମାମଲାର ତଦନ୍ତ କରିବାକୁ ଯାଇ ସଦର ଥାନା ପୁଲିସ୍ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗୁରୁବାର ପୁଣି 3 ଜଣଙ୍କୁ ଗିରଫ କରି 2ଟି ମୋଟରସାଇକେଲ, 5ଟି ମୋବାଇଲ, ଗୋଟିଏ ଲୁହା ରଡ୍ ଜବତ କରିଛି। ଏନେଇ ବଲାଙ୍ଗୀର ଆଡିସନାଲ୍ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ତଦନ୍ତ ସମୟରେ ଲୁଟେରାଙ୍କ ସମ୍ପର୍କରେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଥିବା ପୁଲିସ୍ କହିଛି। ଉକ୍ତ ଲୁଟେରାମାନଙ୍କ ନାଁରେ କେବଳ ସଦର ଥାନାରେ ନୁହେଁ ବରଂ ଟିଟିଲାଗଡ଼, କଳାହାଣ୍ଡି, ନୂଆପଡ଼ା, ବରଗଡ଼ ଅଞ୍ଚଳରେ ଏକାଧିକ ମାମଲାରେ ସେମାନେ ସମ୍ପୃକ୍ତ ଅଛନ୍ତି। ପୁଲିସ୍ ଆହୁରି ତଦନ୍ତ ଜାରି ରଖିଛି। ଆଉ ଜଣେ ହେଲା ଅକ୍ଷୟ ବଗର୍ତ୍ତୀ କୃଷ୍ଣ ଥାନାର ନୂଆପଡ଼ାର, ଆଉ ଜଣେ ଭୁତୁନୁ ଆଲିଆସ ରାଜେନ୍ଦ୍ର ବର୍ମାଲର ସଞ୍ଚାଳ ଥାନାର। ଏ 3 ଜଣଙ୍କୁ ୟା ପୂର୍ବରୁ ଆରେଷ୍ଟ କରିକି ପଠା ହେଇଥିଲା। ବର୍ତ୍ତମାନ ସେ ଇନ୍ଭେଷ୍ଟିଗେସନ୍ ଆମର ଚାଲେ ଏବଂ ଲେଟେଷ୍ଟ ଆମେ ଏ କେସ୍ ଆହୁରି ଆମକୁ ସଫଳତା ମିଳିଲା, ଯେତେବେଳେ ଆମ ବିଭିନ୍ନ ସୋର୍ସ ଆମେ ଏନ୍ଗେଜ୍ କରିଥିଲୁ, ସୋର୍ସ ଖବର ମିଳିଲା ଯେ ଏଜେଣ୍ଟ ଆମେ 3 ଜଣଙ୍କୁ କାଲି ଆମେ ଗିରଫ କରିଲୁ। କଟକ ଜିଲ୍ଲା ନିଶିନ୍ଦକୋଇଲ ବ୍ଲକ ଜିଗ୍ନିପୁର ପଞ୍ଚାୟତ ମାଥକପୁରଠାରେ ପଦ୍ମାବତୀ ଭଞ୍ଜଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅବସରରେ ଏକ ମାଗଣା ବହୁମୁଖୀ ସ୍ୱାସ୍ଥ୍ୟ ସେବା ଓ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟ ସେବା ଶିବିରରେ ଶହ ଶହ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ସହ ବହୁମୁଖୀ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ସ୍ଥାନୀୟ ଅଞ୍ଚଳରୁ ଶହ ଶହ ରୋଗୀ ଆସିଥିଲେ। ଏଠାରେ ମାଗଣା ସ୍ୱାସ୍ଥ୍ୟ ସେବା ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଯୋଗାଇ ଦେବା ସହ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏହାପରେ ମନ୍ତ୍ରୀ ଶ୍ରୀ ଜେନା ସ୍ଥାନୀୟ ମହାଜନପୁରଠାରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବଣିଆସୁନି ୟୁଥ୍ କ୍ଲବର ନୂତନ ଗୃହକୁ ଉଦ୍ଘାଟିତ କରିଥିଲେ। ଆଜି ଜିଗିନିପୁର ଗ୍ରାମ ପଞ୍ଚାୟତରେ ସ୍ୱର୍ଗତ ପଦ୍ମାବନ୍ତୀ ଭଞ୍ଜଙ୍କର ଆଜି ପ୍ରଥମ ବାର୍ଷିକ ଉତ୍ସବ, ଯେଉଁଥିପାଇଁକି ଆଜି ଏଠି ଗୋଟିଏ ରକ୍ତଦାନ ଶିବିର ହୋଇଛି ଏବଂ ତା ସହିତ ମଧ୍ୟ ଏଠି ଗୋଟିଏ ଅଙ୍ଗନବାଡ଼ି ସେଣ୍ଟର ଏବଂ ଗୋଟିଏ କ୍ଲବ ଘର ମଧ୍ୟ ଆଜି ଉଦ୍ଘାଟିତ ହୋଇଛି। ଏବଂ ଆଜି ଏହି କାର୍ଯ୍ୟକ୍ରମରେ ଏ ଅଞ୍ଚଳର ବହୁ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆମେ ଆଶା କରିବୁ କି ରକ୍ତଦାନ ପରି ଗୋଟିଏ ମହତ୍ ଦାନର କାର୍ଯ୍ୟକ୍ରମ ଆଜି ସ୍ୱର୍ଗତ ପଦ୍ମାବତୀ ଭଞ୍ଜଙ୍କ ପ୍ରଥମ ବାର୍ଷିକ ଉତ୍ସବରେ ଅନୁଷ୍ଠିତ ହେଉଥିବାରୁ ଏହା ଏକ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଡିପ୍ଲୋମା ଇଞ୍ଜିନିୟରିଂ ମାନଙ୍କ ମୂଳ ନିଯୁକ୍ତି ପଦବୀ ସହକାରୀ ଯନ୍ତ୍ରୀ କରାଯିବା ଓ ପଦୋନ୍ନତି ହାର ଶତକଡ଼ା 50% ବୃଦ୍ଧି କରାଯିବା, ପଞ୍ଚାୟତିରାଜ ବିଭାଗରେ ସମସ୍ତ ଜିପିଟି ଓ କନିଷ୍ଠ ଯନ୍ତ୍ରୀଙ୍କୁ ନିୟମିତ କନିଷ୍ଠ ଯନ୍ତ୍ରୀ ଭାବେ ନିଯୁକ୍ତି ପ୍ରଦାନ ଓ ବର୍ତ୍ତମାନର ସମସ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ସହକାରୀ ପଦବୀକୁ ଉନ୍ନତି ଦାବିରେ ଓଡ଼ିଆ ଡିପ୍ଲୋମା ଇଞ୍ଜିନିୟରିଂ ସେବା ସଂଘ ବଲାଙ୍ଗୀର ଶାଖା ପକ୍ଷରୁ ସମୟ ଛୁଟି ଆନ୍ଦୋଳନ ଜାରି ରଖିଛନ୍ତି। ଡିପ୍ଲୋମା ଇଞ୍ଜିନିୟରଙ୍କର ପ୍ରତି ରାଜ୍ୟ ସରକାରଙ୍କ ଚରମ ଅବହେଳା ପ୍ରତିବାଦରେ ଏହି ଆନ୍ଦୋଳନ ଜାରି ରହିଛି। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ଆଜି ସଂଘର ଆହ୍ୱାନ କ୍ରମେ ଆମେ ସାମୂହିକ ଆନ୍ଦୋଳନ ତୃତୀୟ ଦିବସରେ ପଦାର୍ପଣ କରିଛୁ। ଆମର ଦାବି ଗୁଡ଼ିକ ବହୁତ ବିସ୍ତୃତ। ପ୍ରଥମ କଥା ହେଉଛି ଯେ ଅସ୍ଥାୟୀ ଏବଂ ଅନିଶ୍ଚିତ ଚାକିରି ବିରୁଦ୍ଧରେ ଆମର ଆନ୍ଦୋଳନ, ଯେଉଁଟାକି ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ଅବସ୍ଥାପିତ ଡିପ୍ଲୋମା ଇଞ୍ଜିନିୟରମାନେ ଯେଉଁମାନେ ଜିପିଟି ହିସାବରେ ଦୀର୍ଘ 12 ବର୍ଷରୁ ଅଧିକ କାଳ ଧରି ସେବା ଯୋଗାଇଲେଣି, କିନ୍ତୁ ଏତେ ଦିନ ପରେ 6 ବର୍ଷ ପରେ ହେବା କଥା 12 ବର୍ଷ ପରେ ମଧ୍ୟ କେତେଜଣଙ୍କର 18 ବର୍ଷ ବି ହେଲାଣି ସେମାନଙ୍କୁ ନିୟମିତକରଣ ହୋଇନି। ଏବଂ ସେହି ବ୍ଲକରେ ଯେଉଁମାନେ ଅଛନ୍ତି ଜିପିଟି ସେମାନଙ୍କୁ ଆମର ଯେଉଁ ଢାଞ୍ଚା ଚାଲୁଛି ଇଞ୍ଜିନିୟରିଂ କି ସମାନ ଯେ ଜୁନିୟର ଇଞ୍ଜିନିୟର ହେବେ ଏବଂ ଯେଉଁମାନେ ଜୁନିୟର ଇଞ୍ଜିନିୟର ପଦବୀରେ ଅଛନ୍ତି ବହୁତ ଦିନ ହେଲା ସେମାନଙ୍କୁ ଆଷ୍ଟାଣ୍ଡିଂ ଦିଆଯିବ।
କିନ୍ତୁ ଆମର କୌଣସିଟା ଦାବି ବହୁତ ଅଛି ଯେଉଁଟାକି ପୁରା ହେଇନି, ଯେବେ ଯାଏଁ ପୁରା ହେଇନି ଆମେ 44 ଦିନ ପର୍ଯ୍ୟନ୍ତ ଛୁଟିରେ ରହିବୁ, ଗଭର୍ଣ୍ଣମେଣ୍ଟର କୌଣସି କାର୍ଯ୍ୟରେ ସହଯୋଗ କରିବୁ। ଢେଙ୍କାନାଳ ପୌରାଞ୍ଚଳ ଦକ୍ଷିଣ କାଳୀ ରୋଡ଼ର 10 ୱାର୍ଡ଼ର 250 KV ବିଦ୍ୟୁତ ଟ୍ରାନ୍ସଫର୍ମର ଷ୍ଟ୍ରକ୍ଚର ସହ ଗତକାଲି ସନ୍ଧ୍ୟା 6ଟାରୁ ଉପୁଡ଼ିଯିବା ଯୋଗୁଁ 10 ନମ୍ବର ୱାର୍ଡ଼ର ବାସିନ୍ଦା ତଥା ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲୋକମାନଙ୍କର ପାଣି ମୋଟର ନ ଚାଲିବାରୁ ରୋଷେଇବାସ ବନ୍ଦ ହେବା ସହ ଗାଧୋଇବାକୁ ପାଣି ପାଇପାରୁନାହାନ୍ତି। ଅନ୍ଧାରରେ ରହିବା ସହ ବିଦ୍ୟୁତ ସରବରାହ 18 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା। ତେବେ 18 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବିଦ୍ୟୁତ କର୍ମଚାରୀମାନଙ୍କର ଘଟଣାସ୍ଥଳରେ ଦେଖା ନ ମିଳିବାରୁ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଉତ୍ତେଜନା ପ୍ରକାଶ ପାଇଛି। ସୁବିଧା ବୋଲି ଆଉ କ'ଣ, ଆପଣ ସବୁ ପ୍ରକାର ଅସୁବିଧା, ଆମେ ତ ପାଣି ଟୋପେ ବର୍ତ୍ତମାନ ମିଳୁନାହିଁ, ସନ୍ଧ୍ୟା 6ଟାରୁ ଗଳି ପଡ଼ିଲାଣି, ଫୋନ୍ କରିକିରି ଯାଇକି ଫୋନ୍ କରି କଥା ହେଇ ହଁ ଆମେ ଯିବୁ କରିବୁ, ବର୍ତ୍ତମାନ ସୁଦ୍ଧା କେହି ଆସିଲେ ନାହିଁ। ଏଇ ଯେଉଁ ଟ୍ରାନ୍ସଫର୍ମର୍ଟି ଅଛି ଏତେ ନିମ୍ନମାନର କାମ ହୋଇଥିବାରୁ ତା'ର ପିଣ୍ଡି ସହ ଟ୍ରାନ୍ସଫର୍ମର ବି ଡ୍ରେନ୍ ଭିତରେ ଭୁଷୁଡ଼ିକିରି ପଡ଼ିଛି। ଯେଉଁ ଆସିଲେ ଯେଉଁ ଯେଇମାନେ ଯେଉଁ ପ୍ରକାରରେ ଆମର ଇନଷ୍ଟଲେସନ୍ ହେବା କଥା ସେଇଭଳିଆ ଇନଷ୍ଟଲେସନ୍ ନ ହେବା ଯୋଗୁଁ ଏଇ ପ୍ରୋବ୍ଲେମ୍ଟା ହେଇଛି। ଏଥିରେ ଯେଉଁ କଣ୍ଟ୍ରାକ୍ଟର ଭାଇ ଅଛନ୍ତି, ଯେଉଁ ଚେକିଂ ଅଫିସର ଅଛନ୍ତି, ସେମାନେ ତାଙ୍କର କୌଣସି ପ୍ରକାର ହସ୍ତକ୍ଷେପ ନଥିବା ଯୋଗୁଁ ଏଭଳି ନିମ୍ନମାନର କାମ ହେଉଛି। ଏବଂ କାଲି ସନ୍ଧ୍ୟାବେଳଠାରୁ ଏଇ କରେଣ୍ଟର ଏଇ ପ୍ରୋବ୍ଲେମ୍ ଯୋଗୁଁ ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଲୁଣି। ଗତକାଲି ସନ୍ଧ୍ୟାବେଳେ ଏଇ ଟ୍ରାନ୍ସଫର୍ମର ଉପୁଡ଼ି ପଡ଼ିଲାଣି, ତେଣୁ ଆଜି ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ଜେଇ ଏସ୍ଟିଓ କି ସେସି କେହି ବି ଫୋନ୍ ଉଠାଉନାହାନ୍ତି, ତେଣୁ ଆମେ ବାଧ୍ୟ ହୋଇ ସ୍ପଟ୍କୁ ଆସୁଛୁ। ସବୁ ଜନସାଧାରଣ ବି ଏଠି ସମାବେଶ ହୋଇଛନ୍ତି, ତେଣୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଲେକ୍ଟ୍ରି ନଥିଲେ ତ ସବୁ ପ୍ରକାର ଅସୁବିଧା, ପାଣି ବି ମଟର ଉଠିବନି, ତେଣୁ ଅନ୍ଧାର, ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ସତ୍ତ୍ୱେ ବଡ଼ ଦୁଃଖ ଲାଗୁଛି ଯେ ଗୋଟେ ଫୋନ୍ କଲେ ବି ସେମାନେ ରେସ୍ପଣ୍ଡ କରୁନାହାନ୍ତି। ପବିତ୍ର ସୁନିଆ ତିଥିରେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପାଇଁ ବିଭିନ୍ନ ପୂଜା କମିଟି ତରଫରୁ ପବିତ୍ର ମାଟି ସଂଗ୍ରହ କରାଯାଇଛି। ରାଧା ଅଷ୍ଟମୀରେ ମୀନା ବଜାର ପୂଜା କମିଟି ତରଫରୁ ମାଟି ସଂଗ୍ରହ କରାଯାଉଥିବା ବେଳେ ଆଜି ଅଧିକାଂଶ ପୂଜା କମିଟି ତରଫରୁ ମାଟି ସଂଗ୍ରହ କରାଯାଇଛି। କିଛି ପୂଜା କମିଟି ବଡ଼ ବଜାର ନିକଟରୁ ସଂଗ୍ରହ କରିଥିବା ବେଳେ ଅଧିକାଂଶ ପୂଜା କମିଟି ବ୍ରାହ୍ମଣୀ ନଦୀ କୂଳରୁ ମାଟି ସଂଗ୍ରହ କରିଛନ୍ତି। ଏହି ମାଟିଙ୍କୁ ମାଆଙ୍କ ମୂର୍ତ୍ତି ତିଆରିରେ ବ୍ୟବହାର କରାଯିବ। ସୁନିଆ ପର୍ବ ଏକ ମହାନ ପର୍ବ, ଏଠି ଆମର ଢେଙ୍କାନାଳର ସବୁ ଯେତେ ପୂଜା ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠାନ ଅଛି ସମସ୍ତେ ଏଇଠି ଏକତ୍ରିତ ହୁଅନ୍ତି ଏବଂ ମାଟି ଅନୁକୂଳ କରନ୍ତି, ମାଆଙ୍କ ପାଇଁ ପବିତ୍ର ମାଟି ବା ପବିତ୍ର ମୃତ୍ତିକା ସଂଗ୍ରହ କରାଯାଇ ଏଠି ପୂଜା ଅର୍ଚ୍ଚନା କରାଯାଏ। ଇଏ ହେଉଛି ମୃତ୍ତିକା ପୂଜନ କାର୍ଯ୍ୟକ୍ରମ, ଯେଉଁଟାକି ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଆଜି ସୁନିଆ ଦିନଠାରୁ ଆରମ୍ଭ ହୋଇଥାଏ। ଏ ମାଟି ପୂଜା କରାଯାଏ, ମାଟି ପୂଜା ହୋଇକି ଆସ୍ଥା ସ୍ଥାନକୁ ଯାଏ ଏବଂ ଆଜିଠାରୁ ଆମେ ଲକ୍ଷ୍ମୀ ପୂଜା ହେବା ପର୍ଯ୍ୟନ୍ତ ସମସ୍ତ ବିଧିବଦ୍ଧ ଭାବରେ କାର୍ଯ୍ୟ ନିରୂପଣ କରାଯାଏ। ଆଜି ହେଉଛି ବାମନ ଜନ୍ମ ସୁନିଆ ଶୁଭ ଦିନ, ତେଣୁ ସବୁମାନେ ମା ଲକ୍ଷ୍ମୀଙ୍କୁ ଡାକି ତାଙ୍କୁ ପୂଜା କରିବା ପାଇଁ ମାଟି ଅନୁକୂଳ ହୁଏ। ଆଜି ହେଲେ ସମସ୍ତଙ୍କର ଆଶା ଯେ ଭଗବାନ ଆମକୁ ସମସ୍ତେ ଆଶୀର୍ବାଦ କରିବେ, ମା ଲକ୍ଷ୍ମୀ ଆଶୀର୍ବାଦ କରିବେ, ଆମ ପୂଜାରେ କୌଣସି ବାଧା ବିଘ୍ନ ଘଟିବ ନାହିଁ, ପୂଜା ଆରମ୍ଭରେ ସବୁ ସୁବିଧାରେ ଆମର ପୂଜା ନିର୍ବାହ ହେବ। ଏଥିପାଇଁ ଆଜି ଦିନରେ ସମସ୍ତେ ଶୁଭ ଦିନ ଭାବି ସମସ୍ତେ ଆସି ମାଟି ଅନୁକୂଳ କରନ୍ତି। ଆଜି ହେଲା ପବିତ୍ର ସୁନିଆ, ଆମେ ମା ମହାଲକ୍ଷ୍ମୀଙ୍କର ପୂଜା କରିବା ପୂର୍ବରୁ ଗୋଟେ ଏକ ମାସ ପୂର୍ବରୁ ସୁନିଆରେ ଆମେ ମାଆଙ୍କର ତିଆରି ପାଇଁ ଆଜି ପବିତ୍ର ଦିନରେ ପାରମ୍ପରିକ ରୀତିରେ ବାଜା ବିଭିନ୍ନ ପ୍ରକାର ଶୋଭାଯାତ୍ରା କରି ମାଟି ନେଇ ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ଆରମ୍ଭ କରିଥାଉ। କଳାହାଣ୍ଡି ଜିଲ୍ଲା ରାମପୁର ନିକଟସ୍ଥ ଗୌଡ଼କିଲାଠାରେ ଆଜି ସକାଳେ ବନ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ବଲାଙ୍ଗୀରକୁ ଚୋରାଚାଲାଣ ହେଉଥିବା ଏକ ସାଇଜ୍ କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଥିବା ବେଳେ ସେଥିରେ ସମ୍ପୃକ୍ତ 2 ଜଣଙ୍କୁ ଅଟକ ରଖିଛି। ସେମାନେ ହେଲେ ବଲାଙ୍ଗୀର ଜିଲ୍ଲା ତୁସୁରା ଥାନା ସାଲେପାଲି ଗାଁର ଅମିତ ସାହା ଓ ଜ୍ୟେଷ୍ଠ ନାଗ ବୋଲି ଜଣାପଡ଼ିଛି। ଲଗାତାର ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ଅବସ୍ଥା ବେହାଲ ହୋଇପଡ଼ିଛି। ଜିଲ୍ଲାର ବିଭିନ୍ନ ନଦୀ ନାଳରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମାଲକାନଗିରି ସହ କାଲିମେଳା, ମୋଟୁ, ବାଲିମେଳା, ଚିତ୍ରକୋଣ୍ଡା ଆଦି ଅଞ୍ଚଳ ବିଚ୍ଛିନ୍ନ ହୋଇପଡ଼ିଛି। ମାଲକାନଗିରି ସହରରେ କିଛି ସାହିରେ ମଧ୍ୟ ପାଣି ଘେର ରହିଛି। ସେହିପରି ବାଲିମେଳା ଓ ସତୀଗୁଡ଼ା ଜଳ ଭଣ୍ଡାରରେ ଜଳସ୍ତର ବଢ଼ୁଥିବାର ସୂଚନା ମିଳିଛି। ସ୍ୱାଭିମାନ ଅଞ୍ଚଳରେ ଜେନାବାଇ ଡାକ୍ତରଖାନାରେ ପାଣି ପଶିଯାଇଛି। ମୋଟାମୋଟି କହିବାକୁ ହେଲେ ସମଗ୍ର ମାଲକାନଗିରି ଜିଲ୍ଲାରେ ଏବେ ପାଣି ଘେର ରହିଛି। ପାଙ୍ଗମ ନଦୀରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ଆଉ କିଛି ସମୟ ମଧ୍ୟରେ ପାଙ୍ଗମ ପୋଲ ବୁଡ଼ିଯିବାର ଆଶଙ୍କା ରହିଛି। ଯଦି ଏହି ପୋଲ ବୁଡ଼ିଯାଏ ତେବେ ଜୟପୁର ସହ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯିବ।
प्रशासन पक्षर समस्त विडीओ तहसिलदार तथा समस्त कर्मचारी अधिकारी मानक आलर्ट रहा निर्देश जारी कर अग्निशम विभाग ओड्राफ टीम प्रस्तुत होता जमापड़ी। पानी कल 3 पानी फुल घर जाए पार नहीं घर पूरा पाई पूरा बाट सारा पा दुटा ब्रिज फुल कौन करी आज्ञा पा ब्रिज भी पुर्णा ब्रिज बनाऊना किसी ना ये पुर्णा ब्रिज जा पा सब बंद होमर ये बर्षा बेले एत असुविधा हो सान नदीटा बड़ नदीटा पूरा भर्ती जा घर दुआ पूरा भर्ती जा भांगी जा पूरा बेस असुविधा हो जाए मानक काम कर पार ना कि आर इनके कि काम के चलो आम मन को ब्रिज जाक भी तैयार करना जो पुराना ब्रिज अच्छी बर्षा है पूरा भर्ती जाए बोले जाओ आप असुविधा होपटर लोक एपट आसी पार ना आर एपटर लोक सेपट जा पूरा रास्त जाम हो जाए पूरा जाक कल 3 बर्षा हो कमू ना कि ना रात सारा बर्षा हो रास्ता घाट पूरा बंद हो जाए के चलू के रास्ता घाट ए बहुत असुविधा हो पिला छुआ जाओ बहुत असुविधा हो जाऊँच मालकानगिरि जिले लगा वर्षा जो आज आशीर्वाद कॉलोनी कुमारी मिर्गा नामक जड़े महिला घर कांथ पड़ से गुरुतर अवस्था जिला मुख्य चिकित्सा भर्ती होती हाथ और गोड़ में गभर आघात लगी तेज सका घर भितर बसी समय हठात कांथ माड़ बसी मालकानगिरि जिले स्वाभिमान अंचल एकमात्र डाक्तरखाना बन्या पानी जानबाई डाक्तरखाना भितर पानी पशि जबारु रोगी सेवा संपूर्ण रूपे ठप हो जाए तासह सब किछि पानी भितर पशि जाइछि जेमितिके औषध पत्र भी सब नष्ट हो जाइछि एवं ता सहित गुरुप्रिया सेतु विपद संकेत छुईबाकु गलाणी बालीमेला जल भंडार जलस्तर मध्ये बढ़िबा लागिछि। राति 3 पानी आसला मुझे उठी बाजुआ देख ली पानी आसती सारू सांगे सांगे फोन करके डाकिल आम एल टी सार डर पाड़ी सार मिसी तीन जन मिसिकी से रास्ता चुंटिलु पानी जोपटे पशुला मटी फाटी पकईकि आम 400 बाल्टी खंड पानी काढ़ल तरह पेल पूरा भर्ती होगा पानी ओडिशा प्राइम बुलेटिन समय ब्रेक ब्रेक पर जारी रहा खबर।